ପଶ୍ଚିମବଙ୍ଗର ମୋମିନପୁରରେ ପୁଣି କଟ୍ଟରପନ୍ଥୀଙ୍କ ଆକ୍ରମଣ। ଲୋକମାନଙ୍କ ଘର ଉପରକୁ ଫିଙ୍ଗିଲେ ପେଟ୍ରୋଲ ବମ୍। ଶୁଭେନ୍ଦୁ ଅଧିକାରୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରିବାକୁ ଶାହାଙ୍କୁ ଲେଖିଲେ ପତ୍ର। କୋଲକାତାର ମୋମିନପୁର ଅଞ୍ଚଳରେ ପୁଣି ଥରେ କଟ୍ଟରପନ୍ଥୀମାନେ ଆକ୍ରମଣ କରିଛନ୍ତି। ଲକ୍ଷ୍ମୀ ପୂଜା ଅବସରରେ ସନ୍ଧ୍ୟାରେ କଟ୍ଟରପନ୍ଥୀ ଦଙ୍ଗାକାରୀମାନେ ଆକ୍ରମଣ କରିଥିବା ଜଣାପଡ଼ିଛି। ଦଙ୍ଗାକାରୀମାନେ ପେଟ୍ରୋଲ ବୋମା ଫିଙ୍ଗିବା ସହ ଘରଗୁଡ଼ିକୁ ନିଆଁ ଲଗାଇବା ସହ ସେମାନଙ୍କ ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଏହାପରେ ଏହି ଦଙ୍ଗାକାରୀମାନେ ଇକବାଲପୁର ଥାନା ଅଞ୍ଚଳରେ ମଧ୍ୟ ପୋଡ଼ାଜଳା କରିଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ 700ରୁ ଉର୍ଦ୍ଧ୍ୱ ଦଙ୍ଗାକାରୀ ଏକତ୍ରିତ ହୋଇ ଏହି ଅଞ୍ଚଳରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକମାନେ ବାରମ୍ବାର ପୋଲିସକୁ ସୂଚନା ଦେବା ସତ୍ତ୍ୱେ ପୋଲିସ ତାଙ୍କ କଥା ଶୁଣିନଥିଲା। ବିଜେପି ରାଜ୍ୟ ସଭାପତି ସୁକାନ୍ତ ମଜୁମଦାର ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ମୋମିନପୁର ଅଞ୍ଚଳରେ ହୋଇଥିବା ହିଂସାର ଭିଡ଼ିଓକୁ ସେୟାର କରିଛନ୍ତି। ସେ ଏହି ଟ୍ୱିଟ୍ରେ କହିଥିଲେ ଯେ ଦଙ୍ଗାକାରୀମାନଙ୍କର ହିଂସା କାରଣରୁ ଲୋକମାନେ ତାଙ୍କର ଘରଦ୍ୱାର ଛାଡ଼ି ପଳାୟନ କରିବାକୁ ବାଧ୍ୟ ହେଉଛନ୍ତି। ସେ ଆହୁରି କହିଛନ୍ତି ଯେ ମୟୂରଭଞ୍ଜ ନାମକ ଏହି ସ୍ଥାନରେ ଲୋକମାନେ ଘର ଜଳାଇ ଦିଆଯାଇଥିବା ସତ୍ତ୍ୱେ ପୋଲିସ ଚୁପ୍ ରହିଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଟ୍ୱିଟ୍ ସହିତ ସେୟାର କରିଥିବା ଭିଡ଼ିଓରେ ଜଣେ ବ୍ୟକ୍ତି କହୁଥିବା ଶୁଣାଯାଉଛି ଯେ ହିଂସାଗ୍ରସ୍ତ ଅଞ୍ଚଳରେ ପୋଲିସ ବାହାରେ ଠିଆ ହୋଇଛି, ଭିତରକୁ ଯାଇ ଦଙ୍ଗା ପୋଡ଼ାଚଳାକୁ ରୋକିବାକୁ କୌଣସି ପ୍ରୟାସ କରୁନାହିଁ। ପୋଲିସ ପ୍ରଶାସନ କେବଳ କହୁଛି ଯେ ସବୁକିଛି ନିୟନ୍ତ୍ରଣରେ ଅଛି, ହେଲେ ବାସ୍ତବିକତା ସମ୍ପୂର୍ଣ୍ଣ ଭିନ୍ନ ବୋଲି ଏଥିରେ ଦେଖିବାକୁ ମିଳୁଛି। गेट के पास खड़ा है, लेकिन किसी का हिम्मत नहीं है कि वो अंदर जाए और उस दंगे को शांत कराए। अभी यहाँ पर देख सकते हैं आप लोग, पूरा जो भीड़ दिख रहा है वो पुलिस प्रशासन का है। और सामने देखिए, पुलिस वाले लोग आराम से बैठे हुए हैं कुर्सी लगा लगा के। उधर भी पब्लिक है और यहाँ पर आपको आगे दिखाते हैं, यहाँ से पूरा देखिए, यहाँ पुलिस बैठा हुआ आराम से। और आपको अंदर दिखाते हैं, अंदर पेट्रोल बम चल रहा है और अंदर ऊपर से छत के ऊपर से बम फेंका जा रहा है, छत के ऊपर से ईंटा मारा जा रहा है। ये चीज हम आपको अंदर दिखाते हैं। अन्य पक्ष रे वरिष्ठ बीजेपी नेता तथा पश्चिम बंग रो विरोधी दल रो नेता शुभेंदु अधिकारी कहिछंती जे पश्चिम बंग पुलिस दंगाकारी मानकर धर्म देखी कार्यानुष्ठान ग्रहण करू नहीं। से एही हिंसा उपरे उद्वेग प्रकाश करबा सह केंद्र गृहमंत्री अमित शाह को पत्र लिखिछंती। ଏହି ପତ୍ରରେ ଅଧିକାରୀ କହିଛନ୍ତି ଯେ ମୋମିନପୁର ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଉ, କାରଣ ରାଜ୍ୟ ସରକାର ଏଠାରେ ଦଙ୍ଗାକାରୀମାନଙ୍କର ଧର୍ମ ଦେଖି କାର୍ଯ୍ୟ କରୁଛି। ତୁରନ୍ତ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଗଲେ ଏହି ଅଞ୍ଚଳରେ ହିଂସା ରୋକିବା ସହ ଶାନ୍ତି ଫେରିପାରିବ। ସେ ଆହୁରି କହିଛନ୍ତି ଯେ ଗତ ଜୁନ୍ ମାସରେ ପଞ୍ଚଲା ହିଂସାରେ ମଧ୍ୟ ଏପରି ଟାର୍ଗେଟ୍ କରାଯାଇଥିଲା। ସେହିପରି ନଦିଆ ଓ ମୁର୍ଶିଦାବାଦରେ ମଧ୍ୟ ହିଂସା ପରେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ କଟ୍ଟରପନ୍ଥୀମାନଙ୍କର ସାହସ ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ଏହି କଟ୍ଟରପନ୍ଥୀଙ୍କ ଆଗରେ ଆତ୍ମସମର୍ପଣ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।